ଧରା ପଡ଼ିଲା ବିଏମ୍‌ସିର ଠିକାଦାର ପୋଷା ନୀତି। ବାଟବଣା ଏସ୍‌ଏଚ୍‌ଜି ମହିଳା ଏବଂ କିନ୍ନରଙ୍କୁ ସ୍ୱାବଲମ୍ବୀ କରିବା ଯୋଜନା। ବିନା ଟେଣ୍ଡରରେ କାମ ନେଇ ଠିକାଦାର ମାଲେମାଲ। ଏସ୍‌ଏଚ୍‌ଜି ଓ ଟ୍ରାନ୍ସଜେଣ୍ଡରଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନାମାନ ହାତକୁ ନେଉଛନ୍ତି। ଉଦ୍ଦେଶ୍ୟ ମହିଳା ଓ କିନ୍ନରଙ୍କୁ ସ୍ୱାବଲମ୍ବୀ ବନାଇବା। ବିଏମ୍‌ସି ଏମାନଙ୍କୁ ମୁକ୍ତା ପାର୍କିଂ, ପରିମଳ ଇତ୍ୟାଦି ଦାୟିତ୍ୱରେ ସାମିଲ କରାଯିବା ସହିତ କାମ ସରିବା ମାତ୍ରେ ହିଁ ବିଲ୍ କରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ତେବେ ରାଜଧାନୀରେ ଏସବୁ ମିଶନ ଫେଲ୍ ମାରିଥିବା ଦେଖିବାକୁ ମିଳିଛି। ମହିଳା ଏବଂ କିନ୍ନରଙ୍କ ବଦଳରେ ବର୍ତ୍ତମାନ ଠିକାଦାର ସଂସ୍ଥାଗୁଡ଼ିକ ଏସବୁ କାମ କରିବା ସହିତ ମାଲେମାଲ ହେଉଥିବା ଅଭିଯୋଗ ହୋଇଛି। ସ୍ତ୍ରିୟା ଛକରୁ ରାଜମହଲ ଛକ ମଧ୍ୟରେ ପାର୍କିଂ ଫି ଆଦାୟ ପାଇଁ କିନ୍ନର ଗୋଷ୍ଠୀଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଟେଣ୍ଡର ଅବଧି ସରିବା ପରେ ପୁନଃ ଟେଣ୍ଡର କରାଯିବା କଥା, ତେବେ ଟେଣ୍ଡର ବାତିଲ କରାଯାଇ ପୁଣି ଥରେ ସେହି କିନ୍ନର ଗୋଷ୍ଠୀଙ୍କୁ ଦାୟିତ୍ୱ ଦିଆଯିବା ସ୍ଥାନୀୟ କର୍ପୋରେଟର ଅଭିଯୋଗ କରିଛନ୍ତି। କାହିଁକି ବିଏମ୍‌ସି ଅଧିକାରୀ ଗୋଟିଏ ନିର୍ଦ୍ଦିଷ୍ଟ ଗୋଷ୍ଠୀ ପ୍ରତି ଅନୁକମ୍ପା ଦେଖାଉଛନ୍ତି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନିୟମ ହେଉଛି ଆମମାନଙ୍କ ପାଇଁ ନାହିଁ, ଏ ଖଟିକିଆ ମଜଦୁରଙ୍କ ପାଇଁ ନାହିଁ, ସମ୍ପୂର୍ଣ୍ଣ ପୁଞ୍ଜିପତିଙ୍କ ପାଇଁ, ଆମ ପାଇଁ କିଛି ନୁହେଁ। ତ ତେଣୁକରି ଆମେ କାହାକୁ କହିବୁ? ଆଚ୍ଛା ଦେଖନ୍ତୁ, ଆମେ ଯଦି ଭୁବନେଶ୍ୱର ପିଲା ଆମେ ବାହାର ଦେଶକୁ ରାଜ୍ୟକୁ ଯିବୁ ଦାଦନ ଖଟିବା, ତାହେଲେ କେତେ କଷ୍ଟ ଲାଗୁଛି, ଏ ଦୁଃଖ ଶୁଣିବ କିଏ? କାହାକୁ ମଧ୍ୟ କହିବୁ? ପ୍ରକୃତରେ ପ୍ରପର ୱେରେ ଯଦି କାମ ହୁଅନ୍ତା ତାହେଲେ ଆମେ ନିଶ୍ଚିନ୍ତ ମୁଖ୍ୟ ସ୍ରୋତରେ ସାମିଲ ହେଇକିରି ସମାଜର ଭିନ୍ନ ବାର୍ତ୍ତା ଦିଅନ୍ତୁ ଅନ୍ୟମାନଙ୍କୁ, ଯେ ଆମେ ବି ମଣିଷ, ଆମେ ବି ସମାଜର ହକ ଅଛି, ଆମ ଅଧିକାର ପାଇଁ ଆମେ ମଧ୍ୟ ଲଢ଼ିକିରି ନିଜର ସ୍ୱାଭିମାନ ଭାବେ ବଞ୍ଚିବାର ଅଛି। କିଛି ଜଣ ଅଛନ୍ତି ଯାହା ପାଖକୁ ବି କାମ ଆସିଛି, ସେମାନେ ହାତକୁ ନେଇ କାମ କରୁଛନ୍ତି, ମୁଁ ତ କି କାହା ନାଁ କହିପାରିବିନି ଏଠି। ଆଉ ଆମ ପାଖକୁ ଆଜି ଯାଏଁ କାମ ଆସିନି, କାମ ଆସିଥିଲେ ଆମେ ନିଶ୍ଚୟ କରନ୍ତୁ। ଆଉ ଯେଉଁମାନଙ୍କୁ ଆସିଛି କାମ ସେମାନଙ୍କୁ ନିଜରେ ନ ଲଗେଇକି ଅନ୍ୟ ଲୋକମାନଙ୍କୁ ଲଗେଇ କାମ କରୁଛନ୍ତି ସେମାନେ। ସେହିପରି ମୁକ୍ତା ଯୋଜନାରେ ମଧ୍ୟ ରାଜଧାନୀରେ ବିଭିନ୍ନ ପାର୍କ, ଖେଳପଡ଼ିଆ, ମୁକ୍ତାକାଶ ବ୍ୟାୟାମଶାଳା, ବର୍ଷା ଜଳ ଅମଳ ପ୍ରକଳ୍ପ ପାଇଁ ବିଏମ୍‌ସିକୁ ମିଳିଥିଲା ପ୍ରାୟ 145 କୋଟି ଟଙ୍କା। ଭୁବନେଶ୍ୱର ମହାନଗର ନିଗମର ବିଭିନ୍ନ ଏସ୍‌ଏଚ୍‌ଜି ଗ୍ରୁପ୍‌ଗୁଡ଼ିକୁ ଏହି କାର୍ଯ୍ୟକ୍ରମଗୁଡ଼ିକରେ ସାମିଲ କରାଯାଇଥିଲା। ତେବେ ଅଧିକାଂଶ ସ୍ଥାନରେ ଏହି ନିର୍ମାଣ କାର୍ଯ୍ୟରେ ଏସ୍‌ଏଚ୍‌ଜି ଗ୍ରୁପ୍ ବଦଳରେ ଠିକାଦାର ସଂସ୍ଥା ଦ୍ୱାରା କାମ କରାଯାଇଛି। ନିମ୍ନମାନର କାମ ଯୋଗୁଁ ନିର୍ମାଣର କେଇ ଦିନ ମଧ୍ୟରେ ଏସବୁ ପ୍ରକଳ୍ପ ଭାଙ୍ଗିରୁଜି ଯାଇଥିବା ଦେଖିବାକୁ ମିଳିଛି। ପ୍ରକଳ୍ପ କାର୍ଯ୍ୟର ବିଲ୍ ଉଠାଇ ଠିକାଦାର ମାଲେମାଲ ହେଉଥିବା ବେଳେ ଏସବୁ ଯୋଜନାରେ ବ୍ୟାପକ ଘୋଟାଲା ହେଉଥିବା ରାଜଧାନୀବାସୀ ଅଭିଯୋଗ କରିଛନ୍ତି। ଆମେ ପାଉନୁ, କିନ୍ତୁ ମହିଳାମାନଙ୍କୁ ଯେଉଁଟା ଦିଆଯିବା କଥା ସେମାନେ ପୁରୁଷମାନେ କରୁଛନ୍ତି। ଆମକୁ ଦିଆହେଲେ କ'ଣ ଆମେ ଦୁଇ ପଇସା ରୋଜଗାର କରନ୍ତୁନି? ଆମେ ବେକାର ଘରେ ବସିଛୁ। ରାଜ୍ୟ ସରକାର ତ କହୁଛନ୍ତି ମହିଳାମାନଙ୍କୁ ଦିଆଯାଉଛି, କାହିଁ ଆମେ ତ କିଛି ପାଉନୁ। ଯେଉଁ ଉଦ୍ଦେଶ୍ୟ ନେଇ ମହିଳା ଏବଂ କିନ୍ନରଙ୍କ ଉନ୍ନତି ସକାଶେ ରାଜ୍ୟ ସରକାର ପଦକ୍ଷେପ ନେଇଥିଲେ, ଏହା ଏବେ ବାଟବଣା ହୋଇଛି। ବିଏମ୍‌ସି ଅଧିକାରୀଙ୍କ ଠିକାଦାର ପୋଷା ନୀତିକୁ ନେଇ ବୁଦ୍ଧିଜୀବୀମାନେ ପ୍ରଶ୍ନ ଉଠାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ମଲ୍ଲିକଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।